ଆସନ୍ତୁ ଆଜି ଆମେ ଓଡ଼ିଶାର 30 ଜିଲ୍ଲାର ନାମ ଶିଖିବା। ସୁନ୍ଦରଗଡ଼, ସୋନପୁର, ସମ୍ବଲପୁର, ରାୟଗଡ଼ା, ପୁରୀ, ନୟାଗଡ଼, ନବରଙ୍ଗପୁର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା, କେନ୍ଦୁଝର, କେନ୍ଦ୍ରାପଡ଼ା, କନ୍ଧମାଳ, ଝାରସୁଗୁଡ଼ା, ଯାଜପୁର, ଜଗତସିଂହପୁର, ଗଞ୍ଜାମ, ଗଜପତି, ଢେଙ୍କାନାଳ, ଦେବଗଡ଼, କଟକ, ବୌଦ୍ଧ, ଭଦ୍ରକ, ବରଗଡ଼, ବାଲେଶ୍ୱର, ଅନୁଗୁଳ, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା। जदि आपण मानक ए वीडियोटी पसंद लगी ताहले लाइक और सब्सक्राइब करेंगे और संगे बेल आइकन को भी दबाई देवे। धन्यवाद।